ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଦାଦା ନୁହଁ କି ପିଇସା ନୁହଁ, ମୁଁ ଆପଣମାନଙ୍କ ଓଡ଼ିଆ ଭାଇଟେ। ଚାଲ, ଆମେ ଓଡ଼ିଶା ଲୋକଙ୍କୁ ସଚେତନ କରିବା ଆଉ ନିଜେ କିଛି ଶିଖିବା। ତ ଡେରି କାହିଁ କରିବା? ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଜବଲପୁର ବୋଲି ଗୋଟେ ଗାଁ ଥିଲା। ସେ ଗାଁରେ ସହଦେବ ବୋଲି ଜଣେ ବଢ଼ୁଇ ଥିଲା। ତାର ଗୋଟେ 12 ବର୍ଷର ପୁଅ ଆଉ ସ୍ତ୍ରୀ ମାଳତୀ ସହ ଗୋଟେ ଛୋଟ ଚାଳ ଛପର ଘରେ ରହୁଥିଲା। ସହଦେବ ପାଖ ସହରର ଅଭୟ ଦୋକାନରେ କାମ କରୁଥିଲା। ଅଭୟ ସବୁବେଳେ ସହଦେବ ଉପରେ ରାଗୁଥିଲା। ଏଇଟା ତୁ କଲୁନି, ସେଇଟା ତୁ କଲୁନି, ଏମିତି କହି ସହଦେବକୁ ବହୁତ ପାଟି କରୁଥିଲା। ହେଲେ ସହଦେବ କେବେ ତା ମାଲିକ ଅଭୟକୁ କିଛି କହେ ନାହିଁ। ସହଦେବ ସବୁଦିନ ସକାଳେ କାମକୁ ଯାଉଥିଲା ଆଉ ସନ୍ଧ୍ୟା ହେଲେ ଘରକୁ ଫେରୁଥିଲା। ସହଦେବର ପରିବାର ଭଲରେ ଏମିତି ଚାଲିଥିଲା। କିନ୍ତୁ ଦିନେ ସହଦେବ ପୁଅର ଦେହ ଖରାପ ହେଲା ଆଉ ସହଦେବ ତା ପୁଅକୁ ହସ୍ପିଟାଲ ନେଇକି ଗଲା। ଡକ୍ଟର ମେଡିସିନ ଲେଖିଦେଲେ। ତାପରେ ସହଦେବ ପୁଅକୁ ଘରେ ଆଣି ଛାଡ଼ିଲା। ତାପରେ ମାଲିକ ପାଖକୁ ଯାଇ କହିଲା, ବାବୁ, ମୋ ପୁଅର ଦେହ ଖରାପ ଅଛି, ମେଡିସିନ ପାଇଁ କିଛି ପଇସା ଦରକାର ଅଛି। ଏଇ କଥା ଶୁଣି ଅଭୟ କହିଲା, ନାଇଁ, ଏବେ ପଇସା ଦେଇପାରିବି ନାହିଁ। ଏ କଥା ଶୁଣି ସହଦେବ ମନ ଦୁଃଖରେ ଘରକୁ ଆସିଲା ଆଉ ସ୍ତ୍ରୀକୁ କହିଲା। ଏଇ କଥା ସ୍ତ୍ରୀ ଶୁଣି ସିଏ ସଞ୍ଚିଥିବା କିଛି ପଇସା ସହଦେବକୁ ଦେଲା ଆଉ ସହଦେବ ତା ପୁଅ ପାଇଁ ମେଡିସିନ ଆଣିଲା। ସବୁଦିନ ଭଳି ସହଦେବ କାମକୁ ବାହାରିଲା। ହେଲେ ସେଠି ପହଞ୍ଚି ଦେଖିଲା, ମାଲିକ ତା ଜାଗାରେ ଆଉ ଗୋଟେ ପିଲାକୁ ରଖିଦେଇଥିଲା। ଆଉ ମାଲିକ ସହଦେବକୁ କହିଲା, ତୋର ଆଉ ଆସିବା ଦରକାର ନାହିଁ। ଏଇ କଥା ଶୁଣି ସହଦେବ ମନ ଦୁଃଖରେ ଘରକୁ ଆସିଲା ଆଉ ମାଳତୀକୁ ସବୁ କଥା କହିଲା। ହେଲେ ମାଳତୀ ତା ମନ ବୁଝେଇବା ପାଇଁ କହିଲା, ସବୁ ଠିକ ହେଇଯିବ, ଆଜି ଗୋଟେ ଦିନ ତମେ ରେଷ୍ଟ ନେଇଯାଅ। ତା ପରଦିନ ସହଦେବର ମୁଣ୍ଡ କାମ କରୁନଥିଲା। କ'ଣ କରିବ, କେମିତି ଘର ଚଳେଇବ, ଏଇ କଥା ଖାଲି ଭାବୁଥିଲା। ଠିକ ଏତିକି ବେଳେ ସହଦେବର ପୁଅ ଆସି କହିଲା, ବାପା, ମୋ ପାଇଁ ଖେଳନା ଆଣିଦଉନ। ଗାଁର ସବୁ ଛୁଆଙ୍କ ଖେଳନା ଅଛି, ଖାଲି ମୋ ପାଖରେ ନାହିଁ। ଏଇ କଥା ଶୁଣି ସହଦେବର ମନ ବହୁତ ଦୁଃଖ ହେଲା ଆଉ ପୁଅକୁ କହିଲା, ହଁ, ସହରକୁ ଗଲେ ଆଣିଦେବି। ତାପରେ ସହଦେବ ଗାଁ ଛକକୁ ଯାଇ ମନ ଦୁଃଖରେ ବସିଥିଲା। ହେଲେ ସେ ରାସ୍ତାରେ ଜମିଦାର ପୁଅ ଗୋଟେ ସୁନ୍ଦର ବାଉଁଶ ତିଆରି ଖେଳନା ନେଇକି ଯାଉଥିଲା। ସହଦେବ ସେ ଖେଳନା ଦେଖି ତା ମନକୁ ଆସିଲା, ଆରେ, ଏମିତି ତ ମୁଁ ବି କରିପାରିବି। ସାଙ୍ଗେ ସାଙ୍ଗେ ସହଦେବ ବାହାରିଲା ଜଙ୍ଗଲକୁ ଆଉ କିଛି ବାଉଁଶ ନେଇକି ଆସିଲା ଆଉ ସେଇଥିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କଲା। ତାପରେ ସେ ଗାଁର ଜମିଦାର ପାଖକୁ ଗଲା ଆଉ ଜମିଦାରଙ୍କ ପାଖରୁ କିଛି ଟଙ୍କା ଧାର କରିକି ଆଣିଲା ଆଉ ସେହି ଟଙ୍କାରେ ସେ କଲର କିଣିକି ଆଣିଲା। ସେ ତିଆରି କରିଥିବା ଜିନିଷରେ କଲର କଲା। ତାପରେ ପୁଅକୁ ଗୋଟେ ଖେଳନା ଦେଲା। ସହଦେବର ପୁଅ ସେ ଖେଳନା ପାଇ ଗାଁ ସାରା ଧରିକି ବୁଲିଲା। ତା ପରଦିନ ସହଦେବ ବାକି ଖେଳନା ନେଇକି ସହରକୁ ବିକିବା ପାଇଁ ବାହାରିଲା। ସବୁ ଖେଳନା ସେଇଦିନ ସହଦେବ ବିକିଦେଲା ଆଉ ଜମିଦାର ପଇସା ମଧ୍ୟ ସୁଝିଦେଲା। ଏମିତି ସହଦେବ ପ୍ରତ୍ୟେକ ଦିନ କଲା। ଖେଳନା ତିଆରି କଲା ଆଉ ସହରକୁ ନେଇ ବିକ୍ରି କଲା। ବନ୍ଧୁଗଣ, ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି ଆଉ ଆମେ ସେ ଟ୍ୟାଲେଣ୍ଟ ବାହାର କରିକି ଖାଲି ୟୁଟିଲାଇଜ କରିବା କଥା। କିଛି କାମ ବଡ଼ କି ଛୋଟ ନୁହଁ। ସବୁ କିଛି ଧୈର୍ଯ୍ୟର ସହ ଯୋଉ ବି କାମ କରିବ, ସଫଳତା ନିଶ୍ଚୟ ତମ ପାଖକୁ ଆସି ପହଞ୍ଚିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।